ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଲଞ୍ଚରେ ବନେଇଥିଲି ଭାତ, ଡାଲମା, କୁନ୍ଦୁରି ଆଳୁ ଭଜା ବନେଇଥିଲି। ଆଜି ସୋମବାର ଥିଲା, ସେଥିପାଇଁ ସବୁ ସାଧା ବନେଇଥିଲି। ଲଞ୍ଚ ବକ୍ସ ପ୍ରିପେୟାର କରିଦେଇଥିଲି ହଜବେଣ୍ଡଙ୍କ ପାଇଁ। ଛୁଆମାନଙ୍କ ପାଇଁ ମଧ୍ୟ ଭାତ ଡାଲମା ନେଇକି ଆସିକି ଖୁଆଇ ଦେଇଥିଲି। ଛୁଆମାନେ ଟିକେ ବଦମାସି କରୁଛନ୍ତି, ଖାଉନାହାନ୍ତି, ଟିକେ ଟାଇମ୍ ଲଗାଉଛନ୍ତି, ସେଥିଲାଗି ସେମାନଙ୍କୁ ମୁଁ ଆଣିକି ଖୁଆଇ ଦେଇଥିଲି। ଖୁଆଇ ସାରିଲା ପରେ ମୁଁ ନିଜେ ବି ଆଣିକି ଖାଇସାରିଥିଲି। ଖାଇସାରିଲା ପରେ ଆସିଯାଇଥିଲି ଗାର୍ଡ଼େନକୁ। ଗାର୍ଡ଼େନରେ କିଛି ବାଇଗଣ ଗଛ ଗୁଡ଼ାକ ଟିକେ ସବୁ କେତେ ଦିନ ହେଲା ଦେଖିନଥିଲି, ତ ସେଗୁଡ଼ାକୁ ଟିକେ ଗୁରାଇ କରିଦେଇଥିଲି। ତା'ର ମୂଳ ଗୁଡ଼ାକ କୋଡ଼ା ଖୋସା ଟିକେ ତା'ର ଦରକାର ଥିଲା, ସେଗୁଡ଼ାକୁ ସବୁ କୋଡ଼ା ଖୋସା କରିକି କିଛି ଶୁଖିଲା ଲିମ୍ବ ପତ୍ର ଥିଲା, ଶୁଖିଲା ଲିମ୍ବ ପତ୍ରକୁ ମୁଁ ତା'ର ମୂଳରେ ଦେଇ ଦେଇଥିଲି ସବୁ ଗଛର। ଗଛ ତ ବେଶୀ ଲାଗିନି, 6-7 ମନ୍ଦା ଗଛ ଲଗେଇଛି। ଆଉ ମୁଁ ତ ଲାଇଫ୍ରେ ଆଜି ଏବେ ଫାଷ୍ଟ ଲଗେଇଛି ବାଇଗଣ ଗଛ ଗୁଡ଼ାକ। ତାକୁ କେମିତି କ'ଣ ଯତ୍ନ ନିଆହେବ ମୋତେ ବି ଠିକ୍ରେ ଜଣା ନାହିଁ। ମୁଁ ଯେତିକି ଜାଣିଛି ସେତିକିରେ କରୁଛି। ଲିମ୍ବ ପତ୍ର ଗୁଡ଼ାକ, ଶୁଖିଲା ଲିମ୍ବ ପତ୍ର ଗୁଡ଼ାକ ଦେଲେ ବେଶୀ ପୋକ ଲାଗିବନି ବୋଲି ମୁଁ ଦେଇଦେଇଛି। ଯେହେତୁ ଏବେ ପତ୍ର ଝଡ଼ା ଟାଇମ୍ ଲାଗିଛି, ଲିମ୍ବ ପତ୍ର ଗୁଡ଼ାକ ବି ଗଛ ମୂଳରେ ପଡ଼ିଥାଉଛି ପ୍ରାୟତଃ ଶୁଖିକି। ତାପରେ କ'ଣ କରିଥିଲି ନା, ମୁଁ ଗୋବର ଟିକେ, କଞ୍ଚା ଗୋବର ଟିକେ ତାକୁ ପାଣି କରିକି ଗଛ ମୂଳ ଯାକରେ ଦେଇ ଦେଇଥିଲି। ମୋ ଗାର୍ଡ଼େନିଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ଜଣାଇବେ। ମୋ ଗଛର ପ୍ରୋସେସ୍ଟା ବି କେମିତି ଅଛି, ତା'ର ଯଦି କିଛି ଭୁଲ ହେଇଯାଉଥାଏ କେଉଁଠି, ତାହେଲେ ଆପଣମାନେ ସେଇଟା ବି ମୋତେ କମେଣ୍ଟରେ ଜଣାନ୍ତୁ। କମେଣ୍ଟ ଜଣାଇଲେ ମୁଁ ଜାଣିବି ଯେ ମୁଁ ଠିକ୍ କରୁଛି କି ଭୁଲ କରୁଛି। ରହୁଛି, ଜୟ ଜଗନ୍ନାଥ।